ତମେ କଣ ଖାଇବ? କଣ ଖାଇବ? ପୋଡ଼ ପିଠା, ମଣ୍ଡା ପିଠା? ମୁଁ ଖାଇବି ପାନ। ତମେ କଣ ଖାଇବ? ହାଇ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଏବେ ଆମର ଆଜି ରଜ ସୁଟ୍ ଚାଲିଛି, ଆମେମାନେ ବସିକି ରଜ ପାଇଁ କି ସୁଟ୍ କରୁଛୁ ଝାଳ ନାଳ ହେଇକି। ତମେ କ'ଣ କରୁଛ? ପାନ ଖାଉଛ? ପାନ ଖାଇବି ଟିକେ। ଆଉ ତମେ? ଓ ମୁଁ ପାନ ବି ଖାଇବି, ଆଉ ମୁଁ ଯାହା ବଳିବ ସବୁ ଖାଇବି। କ'ଣ ବଳିବ ମୁଁ ଜାଣିନି। ତ ନେକ୍ସଟ କ'ଣ କ'ଣ ଆମେ କରୁଛୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ମାନିନି, ତମେ କ'ଣ ବନେଇଛ ୟା ଭିତରୁ? କିଛି ବି ବନେଇନ? ଆଉ ଖାଇବ କ'ଣ? ମାନିନି ଦ୍ୱାରା କିଛି ବି ହେଇପାରିବନି। ମୁଁ ସେଇଟା ଦେଖିବା ପାଇଁ ଆସିଥିଲି। ଆମର ଏମିତି ଡେକୋରେସନ କରାହେଇଛି। ଅମ୍ବିକା ମ୍ୟାଡ଼ାମ ବୁଲି ବୁଲିକି ତାଙ୍କର କ୍ୟାମେରାରେ ସବୁ ଭିଡ଼ିଓ ନେଉଛନ୍ତି, ଯେଉଁଟାକି ଆପଣ ତାଙ୍କ ବ୍ଲଗ୍ରେ ବି ଦେଖିପାରିବେ। ଆପଣ ମୋତେ ତାଙ୍କ ବ୍ଲଗ୍ରେ ଦେଖିବେ, ଆଉ ମୋ ବ୍ଲଗ୍ରେ ତାଙ୍କୁ ଦେଖିବେ। ହଉ, ଆଉ କେମିତି ଲାଗିଲା? ଏପଟୁ ଆଜ୍ଞା।